ଆଜି ଆମେ ଶିଖିବା ମଧୁବାବୁ ପେନ୍ସନ୍ ଯୋଜନା କେମିତି ଆପ୍ଲାଏ କରାଯାଏ ଅନଲାଇନ୍। ମୋବାଇଲରେ କ୍ରୋମ୍ ବ୍ରାଉଜର୍ ଯାଇ ଫାଷ୍ଟ ଆମେ ଟାଇପ୍ କରିବା ଗୁଗଲର SSEPD। Type କଲା ପରେ ସର୍ଚ୍ଚ କରିଦେବା। ସର୍ଚ୍ଚ କରିଦେବା ପରେ ଫାଷ୍ଟ ପେଜ୍ ଆସିବ, ପର୍ସନାଲ୍ ପେଜ୍, SSEPD click କରିଦେବା। କ୍ଲିକ୍ କରିଦେଲା ପରେ ଆମକୁ ନୂଆ ଅପସନ୍ ଶୋ କରିବ। ତାକୁ ଆମେ ଡେସ୍କଟପ୍ ମୋଡ଼୍ରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆମକୁ ଫାଷ୍ଟ ପେଜ୍ରେ ତାକୁ ମାରିବା। ତାପରେ ବହୁତ କିଛି ଅପସନ୍ ଆସିବ, ଯେମିତି ଆମେ ବିଧବା ଭତ୍ତା, ପେନ୍ସନ୍ ସର୍ଭିସ୍ ଉପରେ କ୍ଲିକ୍ କରିବା। ପେନ୍ସନ୍ ସର୍ଭିସ୍, ପେନ୍ସନ୍ ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଅନ୍ୟ ଗୋଟେ ଡେସ୍କ ମୋଡ଼ ଖୋଲିବ। ତାପରେ ଫାଷ୍ଟ ଆସିଛି ଆମକୁ ଟ୍ରାକିଂ, ବହୁତ କିଛି ଆସିଛି ଅପସନ୍। ତାପରେ ଆମେ ମଧୁବାବୁ ପେନ୍ସନ୍ ଯୋଜନାରେ କ୍ଲିକ୍ କରିବା, ତାକୁ ପ୍ରୋସେସ୍ କରିବା। ପ୍ରୋସେସ୍ ପରେ ଆମର ନୂଆ ପେଜ୍ ଖୋଲି ଯାଉଛି। ନୂଆ ପେଜ୍ ଖୋଲିଲା ପରେ ଆପଣ ବହୁତ କିଛି ଅପସନ୍ ଅଛି। ଆମେ ତାକୁ ଫାଷ୍ଟ ଆମେ ପ୍ରୋସେସ୍ କ୍ଲିକ୍ ଉପରେ କ୍ଲିକ୍ କରିବା, ତାକୁ ଓଲ୍ଡ ଏଜ୍ ପେନ୍ସନ୍। ତାପରେ ଆମେ କ୍ଲିକ୍ କରିବା। ବହୁତ କିଛି ଅପସନ୍ ଅଛି, ତାକୁ ଆମେ କିଛି ମାରିବାନି, ଆମେ ସେଠି ମାରିବା। ତାପରେ ନାଁ ସିଲେକ୍ସନ୍ କରିବା। ଆପଣଙ୍କର ଫୁଲ୍ ନାଁ ଯେଉଁ ହେବ ଆପଣଙ୍କର ସିଲେକ୍ସନ୍ କରିଦେବ। ମୁଁ ଯେମିତି ମୋ ନାଁ କମଳାକାନ୍ତ ପ୍ରଧାନ, ଆମେ କମଳାକାନ୍ତ ପ୍ରଧାନ ସିଲେକ୍ସନ୍ କରିଦେଲେ। ସେମିତି ତା ତଳକୁ ଆପଣଙ୍କର ଆସିଛି ଫାଦର ନେମ୍। ଫାଦର ନେମ୍ ଆମର ତୁମର ଯେଉଁ କୌଣସି ଫାଦର ନେମ୍ ହେଇଥିବ, ଆମେ ତାକୁ ଟାଇପ୍ କରିଦେବା। ଏମିତି ମୋର ସୁରେନ୍ଦ୍ର ପ୍ରଧାନ, ଆମେ ସୁରେନ୍ଦ୍ର ପ୍ରଧାନ ଟାଇପ୍ କରିଦେଲି। ସେମିତି ତୁମର ଯେଉଁ ଡେଟ୍ ଅଫ୍ ବାର୍ଥ ହେଇଥିବେ, ତୁମେ ଡେଟ୍ ଅଫ୍ ବାର୍ଥ ଡେଟ୍ କରିଦେବେ। ଆପଣଙ୍କର 60 ବର୍ଷ ଉପରେ ହେଇଥିବା ଦରକାର ମ୍ୟାକ୍ସିମମ୍। 60 ବର୍ଷ ତଳକୁ ହେଉଛି ଏଜ୍ କରିବନି। ତାପରେ ତା ତଳକୁ ଏଜ୍ ଅଛି। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଲା ପରେ ଆପଣଙ୍କର ଏଜ୍ ପ୍ରୁଫ୍ ଶୋ କରିଯିବ, ତୁମର କେତେ ବୟସ ଅଛି କିମ୍ବା କେତେ ଏଜ୍ ହେଲା। ତାପରେ ଆପଣଙ୍କର ପାସପୋର୍ଟ ଗୋଟେ ଚଏସ୍ କରିଦେବ। ପାସପୋର୍ଟ ପରେ ମେଲ୍ ଫିମେଲ୍ ଚଏସ୍ କରିଦେବ। ତାପରେ ଆଧାର ନମ୍ବରଟି ହିଁ ଦେଇଦେବ। ତାପରେ ଆଧାର ସ୍କାନିଂ କପି ଆପଣଙ୍କର ଅପଡ଼େଟ୍ କରତେ ପଡ଼ିବ। ତାପରେ ଆପଣଙ୍କର ରହୁଛି ମୋବାଇଲ୍ ନମ୍ବର ଏଡ଼୍ କରିଦେବ। ତାପରେ ଷ୍ଟେଟ୍ ଆପଣ ଶୋ କରିଯିବ। ତାପରେ ଡିଷ୍ଟ୍ରିକ୍ଟ ଶୋ କରିଦେବ। ଡିଷ୍ଟ୍ରିକ୍ଟ ପରେ ଆପଣଙ୍କର ଫଟୋ ଗୋଟେ ଲାଗିବ। ମୋବାଇଲ୍ ନମ୍ବର ଶୋ କରିସାରିଲା ପରେ ତା ତଳକୁ ଅଛି ଫଟୋ, ଆପଣଙ୍କର ଦେଇତେ ପଡ଼ିବ ଗୋଟେ ଅପଡ଼େଟ୍ କରିବ ପାସପୋର୍ଟ ସାଇଜ୍। ତା ତଳକୁ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଲ। ତାପରେ ବ୍ଲକ୍ ଥ୍ରୋ ଯିବା ଆମେ, କାହିଁକି ନା ଆମ ଉପରେ ଯିବାନି, ଆମେ ବ୍ଲକ୍ ଥ୍ରୋରୁ ଯିବା ନା କେତେ ସୁବିଧା ହେବ। ତାପରେ ଆପଣଙ୍କର ବ୍ଲକ୍ କେଉଁଠି ସିଲେକ୍ସନ୍ କରିଦେବ। ଆମର ପଞ୍ଚାୟତ କେଉଁଠି ସିଲେକ୍ସନ୍ କରିଦେବ। ତା ତଳକୁ ରହିଲା ଆମର ଭିଲେଜ୍। ଭିଲେଜ୍ ଆପଣ ଯେଉଁଠି ହେବ ସେଇଠି ସିଲେକ୍ସନ୍ କରିଦେବ। କରିଦେଲା ପରେ ହାଉସ୍ ନା ଆଉ ପିନ୍କୋଡ଼୍ ଯେଉଁ ଯେଉଁ ହେବ ତୁମର ଆପଣ ସିଲେକ୍ସନ୍ କରିଦେଲେ, ଆପଣଙ୍କ ହିସାବର ସିଲେକ୍ସନ୍ କରିଦେଲା। OBC କାଷ୍ଟ ଯେଉଁ ହେବ ତୁମେ ସିଲେକ୍ସନ୍ କରିଦେବ। କରିସାରିଲା ପରେ ତୁମ ରାସନ କାର୍ଡ଼ କିମ୍ବା ଇନକମ୍ ସାର୍ଟିଫିକେଟ୍ କିମ୍ବା ଯେକୌଣସି କାଷ୍ଟ ସାର୍ଟିଫିକେଟ୍ ଯେଉଁ ହେବ ଆପଣଙ୍କର, ଲେବର୍ କାର୍ଡ଼। ତା ତଳକୁ ବ୍ୟାଙ୍କ ଅଛି। ବ୍ୟାଙ୍କ ଜଏଣ୍ଟ ବ୍ୟାଙ୍କ ହେଇଥିବ ଥିବ, ସିଙ୍ଗଲ୍ ହେଇଥିବ ଯଦି ଦେଇଦେବେ। ତାପରେ ହୋଲ୍ଡର ନେମ୍ ଦେଇଦେବେ। ତାପରେ ଆକାଉଣ୍ଟ ନମ୍ବର ଦେଇଦେବେ। ତାପରେ ଆପଣଙ୍କର ଯେଉଁ ବ୍ୟାଙ୍କ ଥିବ ସେଇ ବ୍ୟାଙ୍କ ସିଲେକ୍ସନ୍ କରିଦେବେ। ମୁଁ କରିଦେଉଛି ଫଟାଫଟ ମୋର, ଏମିତି ଗୋଟେ ଦେଖାଇ ଦେଉଛି। ବ୍ୟାଙ୍କ ପରେ IFSC code ଦେଇଦେବେ। ବ୍ରାଞ୍ଚ ନେମ୍ ଦେଇଦେବେ। ଦେଇଦେଲା ପରେ ଆପଣଙ୍କର ଗୋଟେ ପାସପୋର୍ଟ, ମତଲବ ବ୍ୟାଙ୍କ ପାସବହିର ଯେଉଁ ଫଟୋ ସିଲେକ୍ସନ୍ କରିଦେବ। ଆପଣଙ୍କର ଠିକ୍ ଠିକ୍ ମାରିଦେବେ, କାହିଁକିନା ତୁମର 60,000 ଟଙ୍କା ମ୍ୟାକ୍ସିମମ୍ ହେଇଥିବା ଦରକାର ବର୍ଷର। ବର୍ଷ ତଳକୁ ହେଲେ ଯାଇକି ଆପ୍ଲାଏ କରିପାରିବେ। ତାପରେ ତୁମେ ଓଡ଼ିଶାରେ 20 ବର୍ଷ ହିଁ ରହିଥିବା ଦରକାର, ନହେଲେ ଆପ୍ଲାଏ କରିପାରିବେ ନାହିଁ। ତା ସବମିଟ୍ କରିଦେବ। ମୋର ଯେହେତୁ 60 ବର୍ଷ ହେଇନାହିଁ ଏଇଟା, ସେଠୁ ମୋର ଡେଟ୍ ଅଫ୍ ବାର୍ଥ ଏପଟ ସେପଟ ଅଛି, ମୁଁ ସେଇ ନେଇକି ଏପଟ ହେଇନାହିଁ। ତାପରେ ଆପଣଙ୍କର ଗୋଟେ ଫର୍ମ ଆପ୍ଲାଏ ହେବ। ଫର୍ମ ପରେ ଫଟୋ ପରେ ତାକୁ ପ୍ରିଣ୍ଟ ଆଉଟ୍ ଖୋଲିଦେଇକି ତାକୁ ତୁମେ ଆପଣଙ୍କର ପଞ୍ଚାୟତ ଅଫିସରେ ସବମିଟ୍ କରିଦେବ। ସବମିଟ୍ କରିସାରିଲା ପରେ ଆପଣଙ୍କର ଷ୍ଟାଟସ୍